ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓଟେ, ଏମିତି ଗୋଟେ ଭିଡ଼ିଓ କ୍ଲିପ୍ ରେଡ଼ି କରି ରଖିଛି। ଆପଣ ଭିଡ଼ିଓ ଆଗ ଦେଖି ସାରନ୍ତୁ, ପଛରେ କଥାବାର୍ତ୍ତା ହେବା। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଇଏ ଭାଇଙ୍କି ତମେ ଦେଖିଲ, ୟାଙ୍କ ନାଁ ହେଉଛି କ'ଣ ଲିପୁ। ତାଙ୍କର ଗୋଟେ ଚ୍ୟାନେଲ୍ ଗୁଡ଼ି ବୁଲୁ ଗୁଡ଼ି କ'ଣ ସେଇଟା ତାଙ୍କର ସେ ଚ୍ୟାନେଲ୍ ତଳେ ମେନସନ୍ ହେଇଛି, ଦେଖିଦିଅ ଟିକେ। ସେ ଚ୍ୟାନେଲ୍ରେ କାଲି ଭିଡ଼ିଓ ପଡ଼ିଥିଲା। ଆଗ ତମେ ଶୁଣ, ସେ ଭିଡ଼ିଓଟା ଶୁଣ। ମୁଁ ଆଜି ଏ ଭିଡ଼ିଓ କରୁଛି କାହା ପାଇଁ ଜାଣିଛନ୍ତି? ସିଦ୍ଧ ପ୍ରଡକ୍ସନ, ତାର ଯିଏ ଓନର ଅଛନ୍ତି ମୁନ୍ନା ଭାଇ, କେବଳ ତାଙ୍କରି ପାଇଁ। ହଁ, ସେ ଭାଇ ନ ଖାଲି ମୁନ୍ନା ଭାଇଙ୍କ ପାଇଁ ଭିଡ଼ିଓ କରିଥିଲେ, ଆଉ କାହା ପାଇଁ ନୁହଁ। କେବଳ ମୁନ୍ନା ଭାଇ, ସିଦ୍ଧ ପ୍ରଡକ୍ସନ ମୁନ୍ନା ଭାଇ ହିଁ ଶୁଣିବେ ସେ ଭିଡ଼ିଓ, ଆଉ କାହା ପାଇଁ ନୁହଁ। ମୁନ୍ନା ଭାଇ, ଆପଣ ମତେ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ଆପଣଙ୍କ ଟିମ୍ର ଜଣେ ମେମ୍ବର। ହଁ, ସେ କେବଳ ତାଙ୍କରି ଟିମ୍ର ହିଁ ମେମ୍ବର। ଆପଣ ମତେ ପାଣ୍ଡିଆନା ଭିଡ଼ିଓ ପୂର୍ବରୁ ଯେତକ ବା ଭିଡ଼ିଓ କରିଥିଲି, ସବୁ ଭିଡ଼ିଓର ପେମେଣ୍ଟ ଠିକ ଠାକ ଦେଇଛନ୍ତି। ବାକି ଦୁଇଟା ଭିଡ଼ିଓର ପେମେଣ୍ଟ ବାକି ଅଛି। ବାକି ଏବେ ଯୋଉ ପାଣ୍ଡିଆନା ଭିଡ଼ିଓ କରାଗଲା, ତାର ପେମେଣ୍ଟ ଭାଇ ମୁଁ ରାତି 10:30 ହେଲାଣି, ତମକୁ କାଲି ସକାଳେ ପଠେଇଦେବି। ପାଣ୍ଡିଆନ ପେମେଣ୍ଟ ତମକୁ କ'ଣ କୁହାଗଲା? କାଲି ସକାଳେ ନବ ନା ନାଇଁ? ତମେ ରାତି 10ଟାରେ ଭାଇ ପଇସାଟା କାହିଁ ମିଳିଲାନି, କ'ଣ କରିବି, ପିଲା ଝିଅ ସଂସାର ଭାସିଯିବ, ଇଏ କ'ଣ, ଇଏ କ'ଣ ମତେ କହିଲ ଭାଇ? ତମେ ଭିଡ଼ିଓ କରୁଛ ନା ଏଠି ମାନେ କ'ଣ ଯାତ୍ରା ଚାଲିଛି ଏଠି? ଏପର୍ଯ୍ୟନ୍ତ ପେମେଣ୍ଟ ମତେ ମିଳିଲାନି। ପାଣ୍ଡିଆନା ଭିଡ଼ିଓ ଗଲାଣି କେତେ, ଦେଢ଼ ମାସ ପ୍ଲସ୍ ହେଲାଣି, ମତେ ଏପର୍ଯ୍ୟନ୍ତ ପେମେଣ୍ଟ ମିଳିନି। ତାପରେ ମୁଁ ଫୋନ କଲେ ବି ତମ ଟିମ୍ର ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି, ସିଏ ବି ଫୋନ ରିସିଭ୍ କରୁନାହାନ୍ତି ବା ତମେ ବି କଲ୍ କଲା ବେଳକୁ ରିସିଭ୍ କରୁନ। ମାନେ କ'ଣ ମୋ ସହିତ ଖେଳୁଛ? ଭାଇ, ସିଏ ତମ ସହିତ ଖେଳୁନାହାନ୍ତି, ସିଏ ତମ ସହିତ ଖେଳୁନାହାନ୍ତି, ତେମେ ତାଙ୍କ ସହିତ ଖେଳୁଛ। ପଇସାଟା କାଲି ସକାଳେ ମିଳିଥିଲେ ହୋଇନଥାନ୍ତା? ରାତି 10ଟାରେ ମିଳିଥିଲେ ହବ? ମୁଁ କ'ଣ ଭାବୁଛ ମତେ ତମର ମୋ ଅଜା? ମୋ ସହିତ ଖେଳୁଛ? ମୁଁ ଅଜା ହେଇଗଲି ଏତେ ଜଲ୍ଦି? ମୁଁ ବାହା ହେଇନି, ମୁଁ ବାହା ହେଇନି, ମତେ ତମେ ଅଜା କରିସାରିଲଣି। ନା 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 ନା, ମୁଁ ସହିପାରିବିନି, ଏ ଦୁଃଖ ସହିପାରିବିନି। ଭାଇ ଦେଖ, ସୋସିଆଲ ମିଡିଆରେ କହିବାର କାରଣ, ମତେ କିଛି ଭୁଲ ବୁଝିବନି। ଏ ମାଛ ରଖିବ ମାଛ, ଚିଲାଣ୍ଟି ପଥର ମୁଣ୍ଡି ମାଛ ରଖିବ ମାଛ, ଏଇଆ କହିବାକୁ ଯାଇଥିଲ? ଆଜି ବି ତମକୁ କେତେ ଥର ଭାଇ କଲ୍ କରିଛି, ତମେ ନିଜେ ବୁଝିପାରୁଥିବ ବା କଲ୍ ଲିଷ୍ଟ ଦେଖିପାରୁଥିବ। କହିବେ ବି ଯଦି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କଲ୍ ହିଷ୍ଟ୍ରି ବି ମଧ୍ୟ ମୁଁ ଦେଇଦେବି। ହଁ, ତମକୁ ଏତେ ଥର ବାର ବାର କଲ୍ କଲା ପରେ ବି ମୁଁ କଣ ପାଇଁ ତମ ସହିତ କାମ କରିଥିଲି? ସେଇ ପେମେଣ୍ଟ ପାଇଁ କରିଥିଲି ନା? ସିଏ ଭାଇ କେବଳ ପେମେଣ୍ଟ ପାଇଁ କାମ କରୁଥିଲେ। ଆଉ ଯିଏ ସବୁ କାମ କରୁଛନ୍ତି, ସିଏ ମାନେ ମାଗଣା ସବୁ କାମ କରୁଛନ୍ତି, ହେଲା କି? ସିଏ ଭାଇ କେବଳ ଆଇଥିଲେ ଏଠିକି ଚିଙ୍ଗୁଡ଼ି ମାଛ, ଚିଲାଣ୍ଟି, ପଥର ମୁଣ୍ଡି, ଇଏ ଏଗୁଡ଼ା ସବୁ ବେପାର କରିବାକୁ ଆଇଥିଲେ ସିଏ, ହେଲା କି? ପୂର୍ବରୁ ତ ଠିକ ଠାକ ଭାଇ ପେମେଣ୍ଟ ଦଉଥିଲ, ଏବେ କଣ ପାଇଁ ପେମେଣ୍ଟ ଦଉନ? ଆଉ ଗୋଟେ ଜିନିଷ ଭାଇ ମୁଁ ତମକୁ କହୁଛି, ବେଶୀ କିଛି କହୁନି। ଏ ସୋସିଆଲ ମିଡିଆରେ ଆସିବା କାରଣ, କାହିଁକି ନା ତମେ ହୁଏତ ଏଥିରୁ ଶିଖିକି ହୁଏତ ମତେ ପେମେଣ୍ଟ ଦେଇପାରିବ। ଭାଇ, ମୋ କହିବା କଥା କ'ଣ କହିଲ? ତମେ ତ ସୋସିଆଲ ମିଡ଼ିଆରେ ଆସିକି ପଇସା ମାଗିକି ତାକୁ ନେଇଯାଇଥାନ୍ତ, ତ ତାକୁ କଲ୍ କରିବାର ମାନେଟା କ'ଣ ରହିଲା? ତମେ ତାକୁ କଲ୍ କରୁଥିଲ ପୁଣି କାହିଁକି? ତମେ କଲ୍ ଲିଷ୍ଟ ଦେଖେଇବ। ହେଲା, ଆଜି ବି ଗୋଟେ କଥା ଭାଇ କହୁଛି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରେ ନା, ଆଙ୍ଗୁଠି କେମିତି ବଙ୍କା କରାଯାଏ, ସେଇଟା ମତେ ବହୁତ ଭଲ ଭାବରେ ଜାଣେ। ଆରେ ଭାଇ, କାହା ଘରେ ଘିଅ ବାହାରୁନି ଡବାରୁ? ଭାଇ, ଭାଇ, ନେଇକି ଯାଅ, ତୁରନ୍ତ ନେଇକି ଯାଅ। ସେ ଭାଇ ବାହାର କରିଦେବେ। ଜଲ୍ଦି ଜଲ୍ଦି ତୁରନ୍ତ ନେଇକି ଚାଲ, ଚାଲ ଚାଲ ଚାଲ। ଜଣା ଅଛି, କାହିଁକିନା ତମ ଘର ନିଆଳି ହେଲେ ମୋ ଘର ବି ଭାଇ ନିଆଳି ହେଲା। ଆରେ ହଁ ଭାଇ, ଆମ ଘର ବି ନିଆଳି ବା। ଆମେ ବହୁତ ଦେଖିଛୁ ତମ ବାଗିଆ। ଯାଅ, ବହୁତ ଦେଖିଛୁ ତମ ବାଗିଆ, ହେଲା କି? ଯାଅ ଯାଅ। ମୁଁ ଆଜି ତମକୁ ଏତିକି କହିଲି, ତୁରନ୍ତ ଯେତେ ଶୀଘ୍ର ଭାଇ ମୋ ପେମେଣ୍ଟ ମତେ ପଠେଇ ଦିଅ। ଏ ଭାଇ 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 ଭାଇ, ଡରିଗଲି ଭାଇ ମୁଁ। ଭାଇ ଭାଇ, କିଏ ଯଦି ଜାଣିଥିବ, ମୁଁ ନାଇଁଙ୍କ ଘରେ ଘରେ ଟିକେ କହିଦିଅ। ହେ ଭାଇ, ଏ ତାଙ୍କୁ ପଇସା ଦେଇଦିଅନ୍ତୁ ଭାଇ। ଭାଇ, ମୁଁ ଡର ମାରୁଛି ଭାଇ। କୋଉଠି କ'ଣ ଭାଇ? ଭାଇ, କ'ଣ କରିବି ମୁଁ ଭାଇ? ପୋଲିସ ଷ୍ଟେସନ ନେଇକି ଚାଲ ମତେ ହେଇ।